Hello, happy Janmashtami to all. ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ମୋର ଜନ୍ମାଷ୍ଟମୀ ପୂଜାର କିଛିଟା କ୍ଲିପ୍ ନେଇକି ଆସିବି। ତ ପୂଜାର ଆରମ୍ଭ ପ୍ରଥମେ ମୋର ପୋଛାପୋଛିରୁ ଷ୍ଟାର୍ଟ ହେଇଥିଲା। ତଳ ପୋଛିବା ପରେ ମୁଁ ଏଠି ଠାକୁର ଘରକୁ ବି ଟିକେ ପୋଛିକି ସଫା କରି ନେଇଥିଲି। ଠାକୁରଙ୍କ ପାଇଁ ଆଣିଥିବା କିଛିଟା ଜିନିଷକୁ ମୁଁ ଏଠି ଆପଣମାନଙ୍କୁ ଦେଖେଇ ନଉଛି। ପିଢା, ଡ୍ରେସ୍, ବଂଶୀ, ମାଳି। ଦେନ୍ ଏଇଟା ପୁଣି ଗୋଟେ କାନର ମାଳି ଆଉ ମକୁଟର ସେଟ୍। ଏଇଟା ତାଙ୍କର ଆଉ ଗୋଟେ ମକୁଟ, ବହୁତ ସୁନ୍ଦର ହେଇଛି ଏଇଟା। ବ୍ରେସଲେଟ୍। ବର୍ତ୍ତମାନ ଆମେ କୃଷ୍ଣ କହ୍ନେୟାକୁ ଟିକେ ଭଲ ଭାବେ ଗାଧେଇ ନବା। ମୁଁ ଏଠି ପାଣିରେ ଗଙ୍ଗାଜଳ ମିଶିକି ଟିକେ ଗାଧେଇ ନେଇଛି। ପରେ ମୁଁ ଏଠି ପଞ୍ଚାମୃତରେ ଗାଧେଇ ନେଇଛି। ତ ପ୍ରଥମେ କ୍ଷୀର ଏବଂ କ୍ଷୀର ପରେ ଘିଅ ଲଗେଇ ଦେଇଛି ଚାରିଆଡ଼େ। ଘିଅ ପରେ ମୁଁ ଏଠି ଦହି ଲଗେଇ ନେଉଛି ଏବଂ ଦହି ଲଗେଇବା ପରେ ମୁଁ ଏଠି ଟିକେ ଗୁଡ଼ ଲଗେଇ ନେଉଛି ଏବଂ ସର୍ବଶେଷରେ ଆମେ ମହୁ ପକେଇକି ଗାଧେଇ ନେବା। ବର୍ତ୍ତମାନ ଏଠି ମୁଁ ପୁଣି ଥରେ ନର୍ମାଲ ପାଣିରେ ଗାଧେଇ ନେଉଛି। ଦେନ୍ ସଫା କପଡ଼ାରେ କୃଷ୍ଣ କହ୍ନେୟାକୁ ଆମେ ଟିକେ ପୋଛାପୋଛି କରି ନେବା ଏବଂ ପିଢ଼ା ଉପରେ ଠାକୁରଙ୍କୁ ବସେଇକି ତାଙ୍କର ଏଇ କୁନି ଡ୍ରେସଟିକୁ ତାଙ୍କୁ ପିନ୍ଧେଇ ନେଉଛି। ଡ୍ରେସ୍ ପିନ୍ଧେଇ ସାରିବା ପରେ ତାଙ୍କର ମାଳିକୁ ଏଠି ଲଗେଇ ନେବା ଏବଂ ବ୍ରେସଲେଟ୍କୁ ଦୁଇ ହାତରେ ଆମେ ପିନ୍ଧେଇ ନେବା। ବ୍ରେସଲେଟ୍ ଲଗେଇ ସାରିବା ପରେ ମୁଁ ତାଙ୍କର କୁନି କୁନି ଏଇ କାନର ଦୁଇଟିକୁ ଲଗେଇ ନେଉଛି। ଆଉ ଗୋଟେ ଛୋଟିଆ ମାଳି ମୋ ପାଖରେ ଥିଲା, ସେଇଟାକୁ ବି ଲଗେଇ ନେବା ଏବଂ ମକୁଟଟି ଲଗେଇ ଦେବା। ପରେ ସୁନ୍ଦର ବଂଶୀଟି ଭଗବାନଙ୍କ ହାତରେ ଧରେଇ ନେଇଛି। ଏବେ ଆମେ ଠାକୁରକୁ ଚନ୍ଦନ ଆଉ ସିନ୍ଦୁର ଲଗେଇ ନେବା। କୁନି କୃଷ୍ଣ ଏଠି ଆମର ରେଡି ହେଇସାରିଛନ୍ତି। ବର୍ତ୍ତମାନ ଆମେ ତାକୁ ଷ୍ଟେଜ୍ ଉପରକୁ ଉଠେଇ ନେବା ଏବଂ ଫୁଲରେ ସଜେଇ ନେବା ଭଲ ଭାବେ। ମୁଁ ଏଠି କିଛିଟା ହଳଦୀ ଚାଉଳକୁ ରଖି ନେଉଛି। ବର୍ତ୍ତମାନ ଆମେ ଏଠି ଧୂପ ଦେଇ ନେବା। ଧୂପ ଦେଇ ସାରିବା ପରେ ମୁଁ ଏଠି ଗୁଆ ଘିଅରେ ଗୋଟେ ଦୀପକୁ ସଜେଇଥିଲି, ତାକୁ ବର୍ତ୍ତମାନ ଆମେ ଦେଇ ନେବା। ଦେନ୍ ମୁଁ ଯାହା ବି ପ୍ରସାଦ ବନେଇଥିଲି, ପ୍ରସାଦକୁ ରଖି ନେଉଛି। ଯେଉଁଟା ମାଟି ହାଣ୍ଡିରେ ଅଛି, ସେଇଟା ହେଉଛି ଶ୍ରୀଖଣ୍ଡ, ଯାହାର ରେସିପି ମୁଁ ଆପଣମାନଙ୍କୁ ସେୟାର କରିନେଇଛି, ଆପଣମାନେ ଚେକ୍ କରିନେବେ। ଏବଂ ଦୁଇଟା ପେଡ଼ା ମିଠା, ଯେଉଁଟା ମୁଁ ନିଜେ ବନେଇଛି। ଭୋଗ ଏଠି ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଟିକେ ଚଣ୍ଡ କାଢ଼ି ନେବା ଏବଂ ଠାକୁରକୁ ପ୍ରଣାମ କରିକି ପୂଜାକୁ ଶେଷ କରିବା। ମୁଁ ଏଠି ଖାଲି ନର୍ମାଲ ପୂଜା କରିଛି। ମୋର ଆଜି ସେମିତି କିଛି ଫାଷ୍ଟିଂ ନଥିଲା, ହେଲେ ମୋତେ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କୁ ସଜେଇଲା ବେଳେ ଯେଉଁ ଖୁସି ମିଳୁଥିଲା, ସେଟା ସତରେ ଅବର୍ଣ୍ଣନୀୟ। ମୁଁ ଏଠି ମୋର ଗୋଟେ ସମ୍ବଲପୁରୀ ଚୁନିରେ ଶେଷନାଗଙ୍କ ଭଳି ଗୋଟେ ଷ୍ଟ୍ରକ୍ଚର ବନେଇଛି, ଯିଏକି ଶ୍ରୀକୃଷ୍ଣଙ୍କୁ ବାସୁଦେବ ଯମୁନା ନଦୀରେ ନେଇକି ଗଲାବେଳେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ପୂଜାର ବିଧି ମୋତେ ବିଶେଷ କିଛି ଜଣା ନଥିଲା। ବାସ୍, ମୁଁ ମୋର ସୀମିତ ଜ୍ଞାନ ବଳରେ ଆଉ ଶ୍ରଦ୍ଧାରେ ହିଁ ଏତେ ସବୁ କରିପାରିଲି। ଯଦି ଏଥିରେ ମୋର କିଛି ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଜି ପାଇଁ ରହିଲି, ବାଏ ବାଏ।